ଚିଂ ଚିଂ ଚିତ୍କାର କରି ସେ କହୁଛି, ମୋତେ କଷ୍ଟ ହେଉଛି, ମୁଁ ମରିଯିବି, ମୋତେ ବଞ୍ଚାଇ ଦିଅ। ତା ଚିତ୍କାର ଭିତରର ଯନ୍ତ୍ରଣାକୁ କିନ୍ତୁ ସମସ୍ତେ ବୁଝିପାରିଲେନି। ଯିଏ ବୁଝିଲା ସିଏ ଗାଡ଼ି ଷ୍ଟାର୍ଟ କଲା, ଧାଇଁଗଲା ପାଖକୁ। ବିଦ୍ୟୁତ କରେଣ୍ଟ ଖାଇ ମରଣକୁ ବରଣ କରିବାକୁ ଯାଉଥିବା ମାଙ୍କଡ଼ଟାକୁ କୋଳେଇ ଧରିଲା ନିଜ ଛାତିରେ। ବାସ୍, ତାପରେ ଗାଡ଼ି ଛୁଟିଲା ପ୍ରାଣୀ ଚିକିତ୍ସାଳୟ ଆଡ଼କୁ। ଗାଡ଼ିରେ ଗଲାବେଳେ ମାଙ୍କଡ଼ଟା ସେଇ ମଣିଷଟାକୁ ରାମ୍ପି ବିତାରି ପକାଇବାକୁ ଚେଷ୍ଟା କଲା, ତଥାପି ଗାଡ଼ି ଚକା କରୁଥାଏ, ରାତି ଗାଢ଼ ହେଉଥାଏ। ପ୍ରାୟ କିଛି ମିନିଟ୍ ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ବାଇକ୍ ଆମ୍ବୁଲାନ୍ସ, ଆଉ ଏଠି ରୋଗୀଟା ଥିଲା ଗୋଟିଏ ହନୁ ମାଙ୍କଡ଼। ଏଇଟା ଆଜି ନୁହେଁ, ଆମେ ଯେତିକି ପଶୁପକ୍ଷୀ ବା ଯେଉଁ ଅବହେଳିତ ପଶୁପକ୍ଷୀମାନେ ରାସ୍ତାରେ ବୁଲୁଛନ୍ତି ବା କିଛି ବି ହେଇଗଲେ ଆମେ ତାଙ୍କୁ ଆଣିକି ମେଡ଼ିକାଲ ପହଞ୍ଚାଉଛୁ। ପହଞ୍ଚିଲା ପରେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, କିଛି ଜୀବଜନ୍ତୁମାନେ ବଞ୍ଚୁଛନ୍ତି ଆଉ କିଛି ମରିଯାଉଛନ୍ତି। ତ ଆଜି ଯେଉଁ ଏଇ ଯେଉଁ ଘଟଣାଟି, ଏଇଟା ରେମୁଣା ଖୁସାଲିଗଞ୍ଜରେ ଘଟିଥିଲା। ଯେଉଁ ଭାଇ ଆମକୁ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ବା ଆମେ ଏଇ ସେବା କରୁଛୁ ଗୋରୁ ଗାଈ ବା ଜୀବଜନ୍ତୁମାନଙ୍କର, ସେ ଦେଖିକି ଆମକୁ ଯୋଗାଯୋଗ କରିଥିଲେ। ଆମେ ତାଙ୍କ ପାଖରେ ଯାଇ ପହଞ୍ଚିଲୁ ତୁରନ୍ତ, ଆମ ପାଖରେ ବହୁତ 5 ମିନିଟ୍ ତାଙ୍କ ପାଖରେ ପହଞ୍ଚିକି ମାଙ୍କଡ଼ଟିକୁ ଉଦ୍ଧାର କରି ଆଣି ବର୍ତ୍ତମାନ ମେଡ଼ିକାଲ, ଯେଉଁ ପ୍ରାଣୀ ଚିକିତ୍ସାରେ ମେଡ଼ିକାଲ ଆଣି ପହଞ୍ଚାଇଛୁ। ଦେଖନ୍ତୁ ଆଜିକାଲି ଦୁନିଆରେ ଡାକ୍ତରଖାନା ଆସିଲା ପରେ ମାଙ୍କଡ଼ର ହାବଭାବ ଦେଖନ୍ତୁ, ବିଲକୁଲ ଗୋଟାଏ ମଣିଷ ଛୁଆ ଭଳି। ତା ପାଟିରେ ଆମ ଭଳି ଭାଷା ନାହିଁ, କିନ୍ତୁ ତା'ର ଆବେଦନ ବୁଝିବାକୁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ସତେ ଯେମିତି ଉଦ୍ଧାରକର୍ତ୍ତାଙ୍କ କୋଳରେ ଥାଇ ନିଜକୁ ରକ୍ଷା କରିବାକୁ ସେ ଆକୁଳ ନିବେଦନ କରୁଛି, ଲାଞ୍ଜ ପିଟୁଛି, ହାତ ଯୋଡ଼ାକ ଛାତି ଉପରେ ପିଟୁଛି। ଗାଡ଼ିରେ ଆସିଲା ବେଳେ ବି ସେ ଅନେକ ହରକତ କରିଥିଲା, ଛାତି ପିଟି ହୋଇଥିଲା। କେମିତି ଥିଲା ସେ ସମୟର ଘଟଣା ଶୁଣନ୍ତୁ ଉଦ୍ଧାରକାରୀଙ୍କ ମୁହଁରୁ। ତାକୁ ଟ୍ରିଟମେଣ୍ଟ କରିସାରିଲା ପରେ ସେ ମୃତ୍ୟୁ ହେଇଯାଇଥିଲା, ବହୁତ ଦୁଃଖର କଥା। ଯେହେତୁ ମାଙ୍କଡ଼ ତା ରାହତ ହେଲା ପରେ ସେ ନିଶ୍ଚିତ ଆପଣଙ୍କୁ ହଇରାଣ ହରକତ ନିହାତି କରିଥିବ ତାକୁ ଧରିବା ପାଇଁ? ନିଶ୍ଚିତ ହଇରାଣ ହରକତ ମିନ୍ସ ମୋତେ ବର୍ତ୍ତମାନ ଆମେ ତାକୁ ଧରିବା ପାଇଁ ତ ବହୁତ ହଇରାଣ ହେଇଥିଲୁ। ତାପରେ ବର୍ତ୍ତମାନ ମୋ ହାତରେ ମଧ୍ୟ କାମୁଡ଼ି ଦେଇଛି, ମଧ୍ୟ ତାକୁ ମଧ୍ୟ ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିବ। କିଛି ନାହିଁ, ଆମେ ଗୋଟେ ଅସହାୟ ଜୀବ ଜୀବନ ବଞ୍ଚାଇ ପାରିବା ସେଇଟା ହେଉଛି ବଡ଼ ଜିନିଷ। ଆଉ ବହୁତ ବହୁତ ଧନ୍ୟବାଦ ସାର୍ମାନେ, ବହୁତ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରିସାରିଲେଣି ତାଙ୍କର। ଲାଗିଛି ସାଲାଇନ୍, ଥୁଆ ହୋଇଛି ଇଞ୍ଜେକ୍ସନ୍। ମାଙ୍କଡ଼କୁ ସୁସ୍ଥ କରିବାକୁ ପ୍ରାଣପଣେ ଲାଗିଛନ୍ତି ପ୍ରାଣୀ ଚିକିତ୍ସକ। ଧୀରେ ଧୀରେ ସମସ୍ତ ପ୍ରକ୍ରିୟା ସରିଛି, ମାଙ୍କଡ଼ଟି ସୁସ୍ଥ ହେଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଚିକିତ୍ସା। ଗଜ କପଡ଼ାକୁ କାଟି କ୍ଷତ ହୋଇଥିବା ସ୍ଥାନରେ ବାନ୍ଧି ଦେଇଛନ୍ତି ଡାକ୍ତର। ପୂର୍ବ ଅପେକ୍ଷା ହନୁ ଏବେ ଅଧିକ ସୁସ୍ଥ ଜଣାପଡ଼ୁଛି। ସେ ସୁସ୍ଥତାକୁ ଦେଖିବାକୁ ଆପଣ ତା ମୁହଁକୁ ଦେଖନ୍ତୁ, ତା ଭାବଭଙ୍ଗୀ କହୁଛି ଡାଲି ମାଙ୍ଗୁଡ଼ି ଖେଳିବାକୁ ସେ ପ୍ରସ୍ତୁତ ହେଉଛି। ସତରେ ଇତର ପ୍ରାଣୀ ହେଲେ ବି ତାକୁ ରକ୍ଷା କରିବାକୁ ଏ ଯୁବକମାନେ ଯେଉଁ ପ୍ରଚେଷ୍ଟା କରିଛନ୍ତି ତାହା ପ୍ରଶଂସନୀୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମଣିଷ ହୁଅନ୍ତୁ ବା ପଶୁ, ଯେତେବେଳେ କୌଣସି ଘଟଣା ବା ଦୁର୍ଘଟଣାର ଶିକାର ହୁଅନ୍ତି ତାକୁ ଅଣଦେଖା ନକରି, ଯଦି ଆମେ ମଣିଷ ଯେହେତୁ ଶ୍ରେଷ୍ଠ ଜୀବ, ଯଦି ଆମେ ତାକୁ ଆଣି ମେଡ଼ିକାଲରେ ପହଞ୍ଚାଇ ପାରିବା ଏବଂ ତାଙ୍କ ଜୀବନ ରକ୍ଷା କରିବା, ତାହା ହିଁ ସବୁଠୁ ବଡ଼ ମଣିଷ ପଣିଆ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।